पढ़िबा गढ़िबा ओडिशा। ମୁଁ ମୀଣା ଦିଦି। ଗତ ସପ୍ତାହରେ ଆମେ ଚୁଇଁ ଓ କଇଁ ଗପ ପଢ଼ିଥିଲେ। ଆଜି ସେହିପରି ଭାବରେ ସ୍ତର 1ର ଆଉ ଏକ ମଜାଦାର ଗପ ପଢ଼ିବା। ଆଜିର ଗପଟିର ନାମ ହେଉଛି ଐରାବତ ହାତୀ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ଅଟକାଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ ଐରାବତ ହାତୀ ଗପ ପଢ଼ିବା। ମେଘ ଭିତରେ ଥିଲେ ଗଙ୍ଗା ନଦୀ। ଭାଗୀରଥ ତାଙ୍କୁ ଯାଇ ଡାକି ଆଣିଲେ। ହିମାଳୟ ଉପରେ ସେ ଝରିବାକୁ ଲାଗିଲେ। ସେଠି ବିରାଟ ବିରାଟ ଖାତ, ବାଟ ନାହିଁ ବୋହିବାକୁ। ହିମାଳୟକୁ ଫୁଟେଇବା ଦରକାର। କିଏ କରିପାରିବ ଏ କାମ? ଡାକ ଐରାବତ ହାତୀକୁ। ଡାକରା ପାଇ ଐରାବତ ଆସିଲା। ଏମିତି ଗୋଟାଏ ଭୂଷା ଦେଲା ଯେ କଣା ହୋଇଗଲା ହିମାଳୟରେ। ଏଥର ଗଙ୍ଗା ନଦୀ ବୋହିବାକୁ ଲାଗିଲା ଧୀରେ ଧୀରେ। କେତେ ବାଟ ବୋହିବା ପରେ ଶେଷରେ ସେ ବଙ୍ଗୋପସାଗରରେ ଯାଇ ମିଶିଲେ। ଆମର ଐରାବତ ହାତୀ ଗପଟି ଏବେ ଶେଷ ହେଲା। ଆମେ ଏହି ଗପଟି ପଢ଼ିବା ସମୟରେ ଅନେକ ନୂଆ ନୂଆ ଶବ୍ଦ ଶିଖିଲେ। ଏହା ଛଡ଼ା ଏଠାରେ କିଛି ଶବ୍ଦ ଦିଆଯାଇଛି। ଏବେ ଆସ ପଢ଼ିବା, ଶବ୍ଦ ଓ ବାକ୍ୟ ଲେଖିବା। ଐର, ଐଶ୍ୱରିକ, ଐତିହ୍ୟ, ଐକିକ, ଐକ, ଐତିହାସିକ। ଏହା ଛଡ଼ା ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ମଧ୍ୟ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ଦେଖାଇବା ସହ ଉତ୍ତର କହିବା ପାଇଁ କୁହନ୍ତୁ। ଗଙ୍ଗା ନଦୀ କେଉଁଠାରେ ଥିଲେ? ଗଙ୍ଗା ନଦୀ ଯାଇ କେଉଁଠାରେ ମିଶିଲେ? ଗଙ୍ଗା ନଦୀ ଭଳି ତୁମେ ଜାଣିଥିବା ଆଉ 2ଟି ନଦୀର ନାମ କୁହ। ଆଜି ଆମେ ଐରାବତ ହାତୀ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।